ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଥରେ ମୋ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ସସ୍ମିତା ଦାସ। ଟୁଡୁନକୁ ମୁଁ ଯେତେ ପ୍ରକାର ବୁଲେଇ ବାଲେଇ କହୁଛି ମାମା ମାମା ଡାକିଦେ ବୋଲି, ଜମାରୁ ନାରାଜ। ତାର କୁନି କୁନି ପାଟିରେ ଖାଲି ବାବା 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 ଡାକୁଛି। ଭଗବାନ, ଗୋଟେ ମା 10 ମାସ 10 ଦିନ ପିଲାକୁ ଗର୍ଭରେ ଧରିବ, 206 ଖଣ୍ଡ ହାଡ଼ ଭଙ୍ଗାର ଯନ୍ତ୍ରଣା ସହିବ, କିନ୍ତୁ ମୋ ପୁଅ ସର୍ବପ୍ରଥମେ ପାଟି ଫିଟୁ ଫିଟୁ ମା ନ ଡାକି ବାବା ଡାକୁଛି। କହିଲେ କହିଲେ, ମତେ କେତେ କଷ୍ଟ ଲାଗୁଥିବ। ହଁ, ହଉ ଛାଡନ୍ତୁ ସେ କଥା। ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ମନ ଦେଇକି। ଏଇ ଯୋଉ ଦେଖୁଛନ୍ତି ସୁନ୍ଦରୀ କ୍ୟୁଟି ହିରୋଇନ କି, ସେ ହେଉଛି ମୋ ପୁଅ ଠାରୁ ମାତ୍ର 2-3 ମିନିଟ ସାନ। ଠିକ ସେଦିନ ଅକ୍ଟୋବର ମାସ 24 ତାରିଖ ହୋଇଥିଲା ଆଉ ଦାନା ବାତ୍ୟାର ପ୍ରଭାବରେ ସାରା ଓଡିଶା କମ୍ପୁଥିଲା। ଠିକ ରାତି 1 ବାଜି 20 ମିନିଟରେ ମୋ ପୁଅର କୁଆଁ କୁଆଁ ଡାକ ଶୁଭିଲା। ତାର ଠିକ 3-4 ମିନିଟ ଏଇ ଝିଅଟି ଜନ୍ମ ନେଲା। ତାଙ୍କର ମା ଆଉ ମୁଁ ଦୁହେଁ କଥାବାର୍ତ୍ତା ହେଲୁ। ମୁଁ କହିଲି ମୋର ପୁଅ ହେଇଛି ଆଉ ସେ କହିଲେ ତାଙ୍କର ଝିଅ ହେଇଛି। ବାହାରକୁ ଆସି ଦେଖିଲୁ ତ ତାଙ୍କର ବାବା ଆଉ ସୁଡୁନୁ ବାବା ଦୁହେଁ ସାଙ୍ଗ। ଆରେ, ଏ କେମିତି ସମ୍ଭବ? ପଚାରିଲା ବେଳକୁ କହିଲେ ସେ ଆମର ଏକା ସାଙ୍ଗର ମନ୍ଦିର। ହଁ, ହଉ, ଯାହା ହେଲା ଭଲ ହେଲା। ଏକା ସାଙ୍ଗରେ ସମସ୍ତଙ୍କର ପରିଚିତ ହେଲା, ଯାହା ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଇଚ୍ଛା। ତା ପରଠୁ ଗୁଡୁନ ବାବାଙ୍କର ଗୋଟେ ସିଫ୍ଟ ଆଉ ତାଙ୍କର ଗୋଟେ ସିଫ୍ଟ ଆଉ ଚେଞ୍ଜ ହେଇଗଲା। ଆଉ ଦେଖା ସାକ୍ଷାତ ନାହିଁ କି କଥାବାର୍ତ୍ତା ନାହିଁ। ପୁଣି ଦିନକର କଥା, ଦିନକୁ 8 ମାସ ପୁରି 9 ମାସ ଚାଲିଲା। ତାର ଆଧାର କାର୍ଡ କରିବା ପାଇଁ ଅଙ୍ଗନବାଡିରୁ ଘନ ଘନ ଫୋନ ଆସିଲା। ଗୁଡୁନକୁ ନେଇ ପୁରୀ ହେଡ ପୋଷ୍ଟ ଅଫିସ ପାଖରେ ପହଞ୍ଚିଲେ। ହଠାତ ସେଠି ସେ ମା ଝିଅଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆରେ ମାନେ ଏଠି ଏ ବି କଣ ଆଧାର କାର୍ଡ କରିବେ ନା କଣ? ପଚାରିବାରୁ ସେ କହିଲେ, ଆଜ୍ଞା ହଁ, ମୁଁ ବି ଆସିଛି ମୋ ଝିଅର ଆଧାର କାର୍ଡ କରିବା ପାଇଁ। ପୁଣି ଦେଖିଲା ବେଳକୁ ସିରିଏଲ ନମ୍ବର ହେଇଛି ତାଙ୍କ ପାଖାପାଖି ମୋର। ଏକା ବେଳକେ ଦି ଜଣ ଆଧାର କାର୍ଡ କରିବା ପାଇଁ ଗଲୁ। ସାର୍ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କଣ ଏକା ବେଳକେ ଜନ୍ମ, ଏକା ବେଳକେ ଆଧାର କାର୍ଡ, ନାଁ ବି ଦିଆହେଇଛି ଠାକୁରଙ୍କ ନାଁ। ପୁଅ ନାଁ ରୁଦ୍ର, ତାଙ୍କ ଝିଅ ନାଁ ଲକ୍ଷ୍ମୀ। ଆଜିର ଭିଡିଓ ଯଦି ଭଲ ଲାଗିଛି, ପ୍ଲିଜ ମୋ ଚ୍ୟାନେଲଟାକୁ ଫଲୋ କରି ସବସ୍କ୍ରାଇବ କରନ୍ତୁ। ପୁଣି ଆସନ୍ତାକାଲି ନେକ୍ସଟ ଭିଡିଓ ଆସିବା ପାଇଁ ଅପେକ୍ଷା କରନ୍ତୁ।